ଯେଉଁ ଚିତ୍ର ହିଁ ସବୁକିଛି ବୟାନ କରୁଛି ବର୍ତ୍ତମାନର କ'ଣ ସ୍ଥିତି ରହିଛି। ଯେମିତି ଆପଣ କହିଲେ ଦେବଭୂମି ଉତ୍ତରାଖଣ୍ଡର ଗୋଟେ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି, ଯୋଶୀ ମଠ, ଯେଉଁଠି ମାତ୍ର ଏଇଠୁ ବଦ୍ରୀନାଥ ଯଦି କହିବେ ମାତ୍ର 20 କିଲୋମିଟର ଡିଷ୍ଟାନ୍ସ ବଦ୍ରୀନାଥ। ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି, ଆପଣଙ୍କୁ ଦେଖେଇବେ ନୀଳିମା, ଆପଣ ଦେଖିପାରୁଥିବେ ଇଏ ଯେଉଁ ବିଲ୍ଡିଂର ତଳ ପୋର୍ସନ ରହିଛି, ଆପଣ ଦେଖିପାରୁଥିବେ ଯେ କିଭଳି ଢଙ୍ଗରେ ଇଏ ଫାଟ ସୃଷ୍ଟି ହେଇଛି। ପାଖାପାଖି 6 ଇଞ୍ଚର ଗ୍ୟାପ୍ ତିଆରି ହେଇଗଲାଣି। ଆପଣ ଯଦି 4 ତାରିଖରୁ ବର୍ତ୍ତମାନ 10 ତାରିଖର ପିକ୍ଚର ଦେଖିବେ, ମାତ୍ର 6 ଦିନରେ ପ୍ରତିଦିନ ଯାହା ଆଞ୍ଚଳିକ ଲୋକମାନେ ରହିଛନ୍ତି, 1 ଇଞ୍ଚ, 1.5 ଇଞ୍ଚ, କେଉଁଠି 1/2 ଇଞ୍ଚ ଏମିତି ଦବିବା ଥମୁ ନାହିଁ, ଇଏ ସିଚୁଏସନ୍ ଥମୁ ନାହିଁ। କାହିଁକି ନା ପ୍ରଥମ ଦିନର ଯେଉଁ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ପ୍ରଥମ ଦିନର ଯେଉଁ କ୍ରାକ୍ ଦେଖିଥିଲେ ବହୁତ ପତଳା କ୍ରାକ୍ ଥିଲା। ଏଇ ସିଡ଼ି ଘର ଆପଣ ଦେଖିପାରୁଥିବେ, ଏଇ ସିଡ଼ି ଘରର ଯେଉଁ କ୍ରାକ୍ ବର୍ତ୍ତମାନ ଦେଖିପାରୁଛି, ଯେଉଁ ଫାଟ ସୃଷ୍ଟି ହେଇଛି ବହୁତ ପତଳା ଫାଟ ଥିଲା, କିନ୍ତୁ ଦିନ ଯେତେ ବିତିବାର ଲାଗିଛି ନୀଳିମା, ସେତେ ଫାଟ ବଢ଼ିବାର ଲାଗୁଛି। ଆଶା ଆଶଙ୍କା ରହୁଛି ହୁଏତ ବିଲ୍ଡିଂ ଗୁଡ଼ିକ ଗଳି ନ ପଡ଼ୁ, ତା ପୂର୍ବରୁ ଯେଉଁ CBIRR ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛନ୍ତି, ତାଙ୍କର ଅଧିକାରୀମାନେ ଆସିଛନ୍ତି, ସେମାନେ ଇନ୍ସପେକ୍ସନ୍ କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଇନ୍ସପେକ୍ସନ୍ କରିଛନ୍ତି। ସେମାନେ ସମସ୍ତେ ଇନ୍ସପେକ୍ସନ୍ କଲା ପରେ, ପୁରା ପରଖିଲା ପରେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ଏ ବିଲ୍ଡିଂ ଗୁଡ଼ିକ ସେଫ୍ ନୁହେଁ, ତେଣୁ ତୁରନ୍ତ ଇମିଡିଏଟ୍ ବେସିସ୍ରେ ଏହାକୁ ଭଙ୍ଗାଯାଉ। ଆପଣ ଦେଖିପାରୁଥିବେ ଗୋଟେ ରେଡ୍ କଲର୍ର ଛକି ମାର୍କ ଦିଆଯାଇଛି, ଇଏ ହେଉଛି ଡେଞ୍ଜରର ଚିହ୍ନ ବୋଲି କୁହାଯାଉଛି। ଇ ଚିହ୍ନ ଯେଉଁ ଯେଉଁ ବିଲ୍ଡିଂରେ ଲାଗିଛି ତା ସିଧାସଳଖ ଡେଞ୍ଜର ରହୁଛି। 3ଟି ଜୋନ୍ରେ ବଡ଼ ନୀଳିମା ସବୁ ଯେଉଁ କୁହାଯାଉଛି ଯେ 600ରୁ ଅଧିକ ଯେଉଁ ବିଲ୍ଡିଂ ରହିଛି, 678 ଯେଉଁ ବିଲ୍ଡିଂ ଚିହ୍ନଟ କରାଯାଇଛି, 3ଟି ଜୋନ୍ରେ ସେମାନଙ୍କୁ ଡିଭାଇଡ୍ କରାଯାଇଛି। ଡେଞ୍ଜର ଜୋନ୍, ବଫର ଜୋନ୍ ଏବଂ ଯେଉଁ ମନିଟରିଂ ଜୋନ୍, ଇଏ 3ଟି ଜୋନ୍ରେ ଡିଭାଇଡ୍ କରାଯାଇଛି। ବର୍ତ୍ତମାନ ଦେଖିପାରିବେ ଶୀତରକୁ, ଯେଉଁ ଉତ୍ତରାଖଣ୍ଡର ଯେଉଁ ଶୀତ ରହିଛି ବର୍ତ୍ତମାନ, ଯୋଶୀମଠର ଯେଉଁ ଶୀତ ରହିଛି 0 ଡିଗ୍ରୀ, କେଉଁଠି -ଡିଗ୍ରୀ ରହୁଛି ଟେମ୍ପରେଚର, ତେଣୁ ଶୀତକୁ ଖାତିର ନ କରି ମଧ୍ୟ ଯେଉଁମାନଙ୍କର ଘର, ସେମାନେ କେଉଁଠି ନା କେଉଁଠି ଆଶା ଆଶଙ୍କାରେ ଏବେ ବି ରହିଛନ୍ତି। ପ୍ରଶାସନ ଭରସା ଦେଇଛି ସେମାନଙ୍କୁ କମ୍ପେନ୍ସେସନ୍ ହୁଏତ ମିଳିପାରେ, 4000 ଟଙ୍କା ବର୍ତ୍ତମାନ ପରିସ୍ଥିତିରେ 4000 ଟଙ୍କା ମିଳିବ ସେମାନଙ୍କୁ, ଏବଂ ଗୋଟେ ଅସ୍ଥାୟୀ ଶିବିର ମଧ୍ୟ ସେମାନଙ୍କ ପାଇଁ ଗଠନ କରାହେଇଛି। କିନ୍ତୁ ଯାହାର ଘର, ଯେଉଁମାନେ ଏଠି ଦୀର୍ଘ ବର୍ଷ ଧରି ରହିଛନ୍ତି, କିଏ ବି ଚାହିଁବନି ରାତାରାତି ନିଜ ଘରକୁ ଛାଡ଼ିକି ଯିବା ପାଇଁ। ଆପଣ ଦେଖିପାରୁଥିବେ 2ଟି ବିଲ୍ଡିଂର ଚିତ୍ର, କ୍ୟାମେରା ପର୍ସନ ଆଦିତ୍ୟ ଆପଣଙ୍କୁ ଦେଖୁଥିବେ, ଇ 2ଟି ବିଲ୍ଡିଂର ଯଦି ଗ୍ୟାପ୍ ଦେଖିବେ, ପାଖାପାଖି 2 ଫୁଟ ଡିଷ୍ଟାନ୍ସ ଥିଲା ପ୍ରଥମେ, କିନ୍ତୁ ଯେତେ ଦିନ ବିତିବାର ଲାଗିଛି, ଦିନ ପରେ ଦିନ ଯେତେବେଳେ ଯାଉଛି ନୀଳିମା, ବର୍ତ୍ତମାନ ଗୋଟିଏ ବିଲ୍ଡିଂର ସାହାରାରେ ବଞ୍ଚିଛନ୍ତି ବୋଲି କୁହାଯାଇପାରେ। କାହିଁକିନା ସମ୍ପୂର୍ଣ୍ଣ ଯେଉଁ ତା'ର ମୂଳ, ଯେଉଁ ମୂଳଦୁଆ କୁହାଯାଏ, ସମ୍ପୂର୍ଣ୍ଣ ମୂଳଦୁଆ ହୁଗୁଳି ଯାଇଛି ବୋଲି କୁହାଯାଇପାରେ। ସମ୍ପୂର୍ଣ୍ଣ ମୂଳଦୁଆରେ କିଭଳି ଭାବେ ଫାଟ ହୋଇଛି ତା ମଧ୍ୟ କ୍ୟାମେରା ପର୍ସନ ଆଦିତ୍ୟକୁ କହିବି, ତା ମୂଳର ଚିତ୍ର ଦେଖିବେ, ଘରର ମୂଳଦୁଆ ଯେଉଁଟାକୁ ବେସ୍ ବୋଲି କୁହାଯାଏ, ତା ଦେଖିପାରୁଥିବେ କେତେ ଡିଷ୍ଟାନ୍ସରେ ଇଏ ଫାଟ ହୋଇଛି। ଇଏ ପାଖାପାଖି 7-8 ଇଞ୍ଚର ଡିଷ୍ଟାନ୍ସ ହେଇଗଲାଣି, ଯେଉଁ ବେସ୍ରୁ ଛାଡ଼ିଗଲାଣି ଅଲରେଡ଼ି ବିଲ୍ଡିଂ, ଇଏ ଯେଉଁ ରାସ୍ତାର ଚିତ୍ର ଦେଖୁଥିବେ, ରାସ୍ତାରୁ ଅଲରେଡ଼ି ବିଲ୍ଡିଂ ଛାଡ଼ିଗଲାଣି, ତେଣୁ ଇଏ ଯେକୌଣସି ମୁମେଣ୍ଟରେ ଗଳି ପଡ଼େ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହାର ଯଦି ବ୍ୟାକ୍କୁ ଯିବେ, ଆର ଯଦି ପଛକୁ ଯିବେ, ଇଏ ବିଲ୍ଡିଂ ପଛରେ ପାଖାପାଖି 25ରୁ 30ଟି ଘର ରହିଛି। ଏବଂ ପାହାଡ଼ରେ ଆପଣ ଜାଣିଥିବେ, ପାହାଡ଼ରେ ନୀଳିମା ଯେଉଁ ବିଲ୍ଡିଂ ଗୁଡ଼ିକ ଥାଏ, ଯେଉଁ ଘର ଗୁଡ଼ିକ ଥାଏ, ତା ଥାକ ବା ସୋପାନ ପ୍ରଣାଳୀରେ ଗୋଟେ ପ୍ରକାର ଥାଏ, ତେଣୁ ଏହାର ଯେଉଁ ପଛକୁ ରହିଛି ପାଖାପାଖି 3ଟି ଥାକ ରହିଛି, ଯେଉଁ ରହିଛି ନଦୀ ରହିଛି, ନଦୀ ପର୍ଯ୍ୟନ୍ତ ପାଖାପାଖି 3ଟି ଥାକ ରହିଛି, 25ରୁ 30ଟି ଘର ଇଏ 2ଟି ବିଲ୍ଡିଂ ବ୍ୟାକ୍ ପଛପଟେ ରହିଛି। ତେଣୁ ଯଦି ବାଇଚାନ୍ସ ବିଲ୍ଡିଂ ଗଡ଼ୁଛି, ସେ ସମସ୍ତ ପାଖାପାଖି 25 ଘର ନଷ୍ଟ ହେବ ଏବଂ ତାଙ୍କର ଧନଜୀବନ ନଷ୍ଟ ହେବ, ତେଣୁ ଲୋକଙ୍କର ଯେମିତି ଜୀବନ ସୁରକ୍ଷିତ ରହିବ ସେଥିପାଇଁ ଇଏ ଡିସିସନ୍ ନିଆଯାଇଛି। ଆସନ୍ତାକାଲି 9ଟାରୁ 9:30 ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକରେ ହିଁ ନିର୍ଣ୍ଣାୟକ ଭୂମିକା ନିଆଯିବ ଏ ବିଲ୍ଡିଂ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି। ଡିଏମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିଛନ୍ତି, ତାଙ୍କର ଦପ୍ତରରେ ହିଁ ଏ ବୈଠକ ହେବ। ସମସ୍ତ ଯେଉଁମାନେ ରହିଛନ୍ତି, ପୀଡ଼ିତ ରହିଛନ୍ତି, ବା ଯେଉଁମାନେ ଯେଉଁଙ୍କର ଘରରେ ଫାଟ ସୃଷ୍ଟି ହେଇଛି, ଯେଉଁ ବାସିନ୍ଦା ରହିଛନ୍ତି, ସେମାନେ ସମସ୍ତେ ସେଠିକୁ ଯିବେ, ସେମାନେ ସମସ୍ତଙ୍କ ନିଜ ନିଜର କଥା ରଖିବେ, ସେଠି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଥିବେ, CBIRR ଟିମ୍ ମଧ୍ୟ ଥିବେ, ରାଜ୍ୟ ସରକାରଙ୍କର ପ୍ରତିନିଧି ମଧ୍ୟ ଥିବେ, ସମସ୍ତଙ୍କ ସହିତ ଆଲୋଚନା ହେବ ଏବଂ ଆଲୋଚନାରେ ହିଁ ଫାଇନାଲ୍ ଡିସିସନ୍ ନିଆଯିବ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି, ବିଲ୍ଡିଂ ପ୍ରକାର ଭାଙ୍ଗିବା ନେଇ ନିଷ୍ପତ୍ତି ନିଆଯାଇସାରିଛି ଅଲରେଡ଼ି, ବୁଲ୍ଡୋଜର କୁହନ୍ତୁ ବା ଯେଉଁ କ୍ରେନ୍ କୁହନ୍ତୁ,
କୁହନ୍ତୁ ସେମାନେ ସମସ୍ତେ ଏଠି ଉପସ୍ଥିତ ରହିସାରିଛନ୍ତି, ଆଲର୍ଟ ମୋଡ଼ରେ ସମସ୍ତଙ୍କୁ ରଖାଯାଇଛି, ସେନାକୁ ମଧ୍ୟ ନୀଳିମା କୌଣସି ପରିସ୍ଥିତି ଯେମିତି ନ ବିଗୁଡ଼ୁ, ଯେମିତି କୌଣସି ପରିସ୍ଥିତି ସେମିତି ନ ଆସୁ, ଏସ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି ଘଟଣାସ୍ଥଳରେ, ଏବଂ ଆଞ୍ଚଳିକ ଲୋକ ମଧ୍ୟ ଯେଉଁ ରହିଛନ୍ତି ନୀଳିମା, ଦୁଇ ତିନିଟି କାରଣ ସେମାନେ କହୁଛନ୍ତି, ହୁଏତ ଯେଉଁ ନର୍ଥ ଇଣ୍ଡିଆନ ପାହାଡ଼ ଗୁଡ଼ିକ ରହିଥାଏ ତାହାର ଅନେକ ସମୟରେ ତା ତଳେ ଫାଙ୍କା ରହିଛି, ଆମର ଯେଉଁ ପାହାଡ଼ ରହିଛି ସାଉଥର ବେଲ୍ଟ କୁହନ୍ତୁ, ଓଡ଼ିଶାର ଯେଉଁ ପାହାଡ଼ କୁହନ୍ତୁ, ପଥୁରିଆ ପାହାଡ଼, କିନ୍ତୁ ଏଠି ପାହାଡ଼ ଆପଣ ଦେଖିଥିବେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହୁଏ ଅନେକ ସମୟରେ ମାଟି ଅତଡ଼ା ଖସେ, ତେଣୁ ହୁଏତ ତାର କିଛି ଫଲ୍ଟ ହୋଇପାରେ, କିମ୍ବା ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ଆଗରୁ ପ୍ରପର୍ ନଥିଲା, ଆପଣ ଜାଣିଥିବେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଯେଉଁ କମିଟି ଫର୍ମେସନ୍ ହୋଇଥିଲା ତାପରେ ଅନେକ ସେମାନେ ରିପୋର୍ଟ ମଧ୍ୟ ଦେଇଛନ୍ତି, କିନ୍ତୁ ତା ମଧ୍ୟ ଅନେକ ସମୟରେ ହୁଏତ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଅଭାବରୁ ହେଉ ବା କିଛି ପ୍ରଶାସନିକ କାରଣ ହେଉ, ସେ ହୁଏତ ସଠିକ୍ ରୂପରେ ଅନୁପାଳନ ହୋଇନି, ସେଥିପାଇଁ ହୁଏତ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି ବୋଲି ଆଞ୍ଚଳିକ ଲୋକମାନେ କହୁଛନ୍ତି, ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି, କାହିଁକିନା ଦେଖିବେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ମଧ୍ୟ ଆସୁଛି, ବନ୍ୟା ବାତ୍ୟା ଓଡ଼ିଶାରେ ଆମେ ଫେସ୍ କରୁଛୁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବିଭୀଷିକା ରଚେ ତା ଉତ୍ତରାଖଣ୍ଡ ପୂର୍ବରୁ ଏଇ ଏକ୍ସପିରିଏନ୍ସ ରହିଛି, ଲୋକମାନେ ସେ ଅବସ୍ଥା ଭୋଗିଛନ୍ତି, ତେଣୁ ସେଭଳି କୌଣସି ଯେମିତି ପରିସ୍ଥିତି ନ ଆସୁ, ସେହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି, ଆସନ୍ତାକାଲି ଗୋଟେ ବଡ଼ ଦିନ ହୋଇପାରେ ଯୋଶୀମଠବାସୀଙ୍କ ପାଇଁ। ନିହାତି ଭାବରେ ଆଶା କରିବା କି ଗଗନ କି ଯେଉଁ ସମସ୍ୟା ଦେଇକି ବା ଯେଉଁ ଫେସ୍ ଦେଇ ଗତି କରୁଛନ୍ତି ଯୋଶୀମଠବାସୀ, ସେ ପ୍ରୋବ୍ଲେମର ସଲ୍ଭ ହୋଇ ଯେଉଁ ଧ୍ୱଂସାବସ୍ଥାକୁ ବର୍ତ୍ତମାନ ଧୀରେ ଧୀରେ ଆଗଉଛି ଯୋଶୀମଠ, ତାର କେମିତି ପୁନରୁଦ୍ଧାର ହେଉ ସେ ନେଇ ମଧ୍ୟ କାର୍ଯ୍ୟ ତ୍ୱରିତ ବେଗରେ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଗଗନ, ଏଠାରେ ପ୍ରତିନିଧି ଗଗନ ବିଶ୍ୱାଳ।